हे गाइज वेलकम टू द चैनल। एबे मु बाहर जाइछु आम दिन जाक मंदिर जगन्नाथ मंदिर आम घर पाखरे मंदिरटी तो आम जाऊँ आउ भिडियोटी मु स्पीड रे रखी देछि सेति लगुथिबो जे बहुत स्पीड चलछि बट ए लंबा भिडियो हो स्पीड रे मु ये कर देछि। चलो देखिए तो मैंने बाहर जाइछु मंदिर मंदिरटा पाख माने ओडिशा रे जेमती पूरा सब मंदिर बहुत पाखरे पाखे थे इठी सेमती एते पाखरे भी नहीं बट हाँ केते किलोमीटर हम घर ठार मंदिर 7 किलोमीटर 7 किलोमीटर 7 किलोमीटर में जाए पहुँच देखिए केते बढ़िया मंदिर आउ जगन्नाथ मंदिर से देखिए सहित केमती जाऊँ मंदिर बहुत शीत बहुत ठंडा ये एक्चुअली मुझे जानी से मंदिर में केमती कौन रास्तार से आम कदली किणिलु प्रसाद पाई कारण घरे नड़िया थिला खाली बानाना दरकार थिला तो बानाना नहीं किणिकी नहीं मंदिर गलु। हरे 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 कृष्णा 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 हरे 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 राम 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 हरे हरे अरे दीपन ना हरे कृष्णा दीपन ना दीपन कृष्णा कृष्णा हरे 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 राम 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 हरे ये घिया दीपन नहीं ये तेल दीप तो कौन करिए सी रखना घी वाला देखिए तो चलो कृष्णा कृष्णा ये रख देते हरे राम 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 हरे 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 राम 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 हरे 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 कृष्णा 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 हरे हरे राम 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 हरे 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 कृष्णा कृष्णा हरे हरे राम राम हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा
କଦଳୀ ଦେଲ କଦଳୀ ଦେଲ ଭାଇନା ପ୍ରସାଦ କରିଦେଲେ। ମନ୍ଦିରରେ କୀର୍ତ୍ତନ ହେଉଥିଲା, ସେଥିପାଇଁ ବଢ଼ିଆ ଲାଗୁଥିଲା। ଆଉ କୀର୍ତ୍ତନ ପାଇଁ କିଛି କଥା ବି ସେଠି ଶୁଭିଲାନି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ସୋ ବସ୍ ଯାଇକି ଟିକେ ମୁଣ୍ଡିଆ ମାରି ପ୍ରଭୁଙ୍କୁ ଦର୍ଶନ କରି ଆସିଲୁ ଆମେମାନେ ଆଜି। ମନ୍ଦିରଟି ବହୁତ ସୁନ୍ଦର ଥିଲା, କିନ୍ତୁ ସୁନ୍ଦର ହେଇଥିଲା ମନ୍ଦିରଟି। Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare. ତ ଏବେ ପୂଜା ସରିଯାଇଛି, ଆମେମାନେ ଏବେ ଘରକୁ ଯାଉଛୁ। ଯାଇକି ପୁଣି ରୋଷେଇ ହେବ, କେତେ କାମ। ପହଞ୍ଚିଗଲୁ, ଏବେ ଜଷ୍ଟ ପହଞ୍ଚିଲୁ। ଭିତରକୁ ଯାଇକି କଥା ହେଉଛି ସହିତ, ଠିକ୍ ଅଛି। ଯେ ମନ୍ଦିର ତ ସତରେ ଆଜି ବଢ଼ିଆ, ଜଗନ୍ନାଥ ବଢ଼ିଆ ସଜେଇଛନ୍ତି ନା। ତମକୁ ବି ନେଇ ଆସିଛି ମାସ୍କ ସହିତ, ଖାଲି ତମେ ବିନା ମାସ୍କରେ ଥୋଡ଼ି ନା ଆସିବ, ମୁଁ ହିଁ ଆସିବି ବିନା ମାସ୍କ, ତମେ ଆସିବ। ଆଉ ଆଜି କ'ଣ ଥିଲା ମନ୍ଦିରକୁ ଯାଇକି ଅନୁଭୂତି ସେୟାର କରିବ ହେଲା ଆଜି। ମୁଁ କାଇଁ ଗୋଟେ ନୂଆ ଜିନିଷ କାଇଁ ମନ୍ଦିର ତମେ ଫାର୍ଷ୍ଟ ଟାଇମ୍ ଯାଇଛ, ସେକେଣ୍ଡ ଟାଇମ୍ ବଟ୍ ଅନୁଭୂତି ଆଜି କେମିତି ଥିଲା? ଗୁଡ୍ ମିନ୍ସ କୀର୍ତ୍ତନ ହଉଥିଲା। ହଁ, ସେଠି କୀର୍ତ୍ତନ ହଉଥିଲା, ସେଇଟା ଭଲ ଲାଗୁଥିଲା ନା। ସେଠି ସମସ୍ତେ ବସିକି
କୀର୍ତ୍ତନ କରୁଥିଲେ ଭଲ ଲାଗୁଥିଲା। ହାଏ ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଏଇ ପୂର୍ଣ୍ଣିମାଟି ବହୁତ ଭଲରେ ଯାଉ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସେଇଟା ହିଁ ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଆଉ ମୁଁ କେମିତି ପାଳିଲି ଆଜି ପୂର୍ଣ୍ଣିମାଟି ଆପଣଙ୍କ ସହିତ ସେୟାର କରିବି ବ୍ଲଗ୍ରେ। ଆଉ ମୋତେ ଏତେ ମୂର୍ଜ ସେ ଯେଉଁ କଲର୍ ରଙ୍ଗୋଲି ଫଙ୍ଗୋଲି ଆସେନି, ତ ମୁଁ ଟିକେ ଟିକେ କରି ଘରେ ଯେମିତି ପାରେ ସେମିତି ପକେଇଛି। ଆଉ ଏଠିକାର ରଙ୍ଗୋଲି ଗୁଡ଼ା ଭଲ, ବଢ଼ିଆ ରଙ୍ଗୋଲି ସେମାନେ ବିକୁଛନ୍ତି। ଆମ ଭଳିଆ ନାହିଁ କି ହୋଲି ଭଳିଆ ରଙ୍ଗ ବିକ୍ରି ସେଠି ଯେମିତି ବିକ୍ରି ହୁଏ ସେମିତି ନାହିଁ, ଭଲ ବଟ୍ ଫାଇନ୍ ପାଉଡ଼ର ନୁହେଁ। ତ ସେଠି ବହୁତ ବଡ଼ ବଡ଼ ଦାନା, ତ ମୁଁ ତାକୁ ହାତରେ ଏତେ କରିପାରୁନି। ତ ହାତରେ ନ କରିପାରିଲେ ଆଉ ମୁଁ ସେ ପ୍ୟାକେଟ୍ ସହିତ କ'ଣ କରୁଛି, ପ୍ୟାକେଟ୍ କଣା ମାନେ କାଟି ଦେଇଛି, ସେ ପ୍ୟାକେଟ୍ ସହିତ କରିଛି। ତ ସେ ଏତେ ଠିକ୍ସେ ହେଉନି, ପ୍ରପର୍ଲି ହେଉନି, ବଟ୍ ହଁ ମୁଁ କରିଛି। ତ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଯାଇଥିଲୁ, ଆମେମାନେ 2 ଜଣ ଯାକ ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର ଏଇ ପାଖରେ। ଆକ୍ଚୁଆଲି ଆମେ ଯାଇଥାନ୍ତୁ ଦିଲ୍ଲୀରେ ଯେଉଁ ମାନେ ହସ୍କସ୍ ଜଗନ୍ନାଥ ଟେମ୍ପଲ୍ ଅଛି, ଏଇ ପାଖ ମନ୍ଦିର ଯାଇ ଦର୍ଶନ କରିକି ଆଇଲୁ। ଏବେ ଘରେ ଅରୁଆ ଭାତ ଡାଲମା ହେବ, ଅରୁଆ ଭାତ ଡାଲମା ସବୁ ଖିଆ ହେବ। ଆଉ ମନ୍ଦିର ଯାଇଥିଲି, ସେଇଟା ବି ଆପଣଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ଆଉ ଏବେ ମୁଁ ମୋ ଘରର ଯେଉଁ କରିଛି, ଆଜି ସକାଳୁ ଭୋରୁ ଉଠିକି ଖାଲି ରଙ୍ଗୋଲି ଟିକେ କରି ଠାକୁର ପୂଜା କରିଛି, ସେତିକି। ଆଉ ଏମିତି କିଛି କରିନି ଖାସ୍, ମାନେ ମୋତେ ଯେତିକି ଆସେ ମୁଁ ସେତିକି କରିଛି। ସେମିତି କିଛି ମୁଁ ଜାଣିନି କେମିତି କ'ଣ କରାଯାଏ, ବଟ୍ ହଁ ଏହା କରିଛି। ତ ଚାଲନ୍ତୁ ମୋ ସହିତ ଦେଖିବେ ମୁଁ କ'ଣ ଆଜି କରିଛି। ମୋ ଠାକୁରଙ୍କ ପାଖରେ ପକେଇଛି, ମନ୍ଦିର ପାଖରେ ଯେଉଁଟା ପକେଇଛି, ଠିକ୍ ସେ କରିପାରିନି। ଇଏ ହେଉଛନ୍ତି ମନ୍ଦିର, ଏଠି ତଳେ ମୁଁ ପକେଇ ଦେଇଛି। ଏବେ ମୋତେ ଏତେ ଠିକ୍ ସେ ଜଣା ନାହିଁ, ଯେତିକି ଆସିଛି ମୁଁ ସେତିକି କରିଛି। ତ ଯାହା ଭୁଲ ହେଇଥିବ କ୍ଷମା କରିଦେବେ ସମସ୍ତେ। ଅଛି ଏଠି ହେଇଯିବ ନା, ଯେତେ ପକେଇଲେ ନାହିଁ। ପାଣି ପଡ଼ୁଛି, କଞ୍ଚା ଅରୁଆ ଭାତ, ଡାଲମା, କଦଳୀ ଭଜା ଆଉ ସାଲାଡ଼। ଓକେ, ମୁଁ ଯାଉଛି ଖାଇକି ଆସିବି। ସେପଟେ ଟିଭିଟା ଲାଗିଛି ତ କଥା ଶୁଭିବନି, ସେଥିପାଇଁ ମୁଁ ଏପଟେ ଆସି କହୁଛି। ଯାଉଛି ଖାଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଅରୁଆ ଭାତ, ନଡ଼ିଆ ପକେଇକି ଡାଲମା, ଆଉ କଦଳୀ ଭଜା ଆଉ ସାଲାଡ଼ ଦେଖେଇଥିଲି। ଆଉ ତ ସେ ତ ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ଖାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ମୋ ରଙ୍ଗୋଲି କେମିତି ଲାଗିଲା ଜଣାଇବେ। କ'ଣ ମୁଁ ଜାଣିଛି ଏତେ ଭଲ ହେଇନି, ଦେଖିବା ତଥାପି ଆପଣମାନେ ଜଣାଇବେ କେମିତି କ'ଣ ହେଇଛି। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଣ୍ଡ ସେୟାର କରିବେ, କମେଣ୍ଟ କରି ଜଣାଇବେ କ'ଣ ଆଗକୁ କେମିତି କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା କମେଣ୍ଟ କରି ଜଣାଇବେ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।